ପାଞ୍ଚ ଦଫା ଦାବି ନେଇ ଉପକାରାଗାର ସମ୍ମୁଖରେ ଅମରଣ ଅନଶନ କଲେ ଜେଲ୍ କର୍ମଚାରୀ। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ନୀତି ପାଇଁ ଜେଲ୍ କର୍ମଚାରୀଙ୍କ ପାଉଣା ମାସକ ପାଇଁ ନିଅଣ୍ଟ। ନିଜ ନିଜର ଦାବିଗୁଡ଼ିକୁ ନେଇ ଗୋଟିଏ ପରେ ଗୋଟିଏ ସଂଗଠନ ଆନ୍ଦୋଳନ କରୁଛନ୍ତି। ନିଜ ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା। ସେହିଭଳି ସମଗ୍ର ଓଡ଼ିଶାରେ ଜେଲ୍ କର୍ମଚାରୀ ସଂଘଙ୍କ ପାଞ୍ଚ ଦଫା ଦାବି ନେଇ ଗତ 13/9/2023ରୁ 24/9/2023 କଳା ବ୍ୟାଚ୍ ପରିଧାନ କରି ବିରୋଧ ପ୍ରଦର୍ଶନ କରୁଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କ କର୍ଣ୍ଣପାତ ନ ହେବାରୁ ଆଜି 25/9/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନ ରାତି ଅମରଣ ଅନଶନରେ ସମସ୍ତ ଜେଲ୍ କର୍ମଚାରୀ ବସିଛନ୍ତି। ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀର ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ସ୍ତରରୁ ବଦଳି ନ ହେବା ନିୟମ ବନ୍ଦ କରିବା, ଖାଦ୍ୟ ଭତ୍ତା 400ରୁ 1400 କରିବା, ନୂତନ ପେ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ପ୍ରଦାନ କରିବା ଭଳି ଦାବିଗୁଡ଼ିକୁ ପୂରଣ ନ କରିବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଅମରଣ ଅନଶନ ଚାଲୁ ରହିବ ବୋଲି ଜେଲ୍ କର୍ମଚାରୀ ସଂଘ ସୂଚନା ଦେଇଛନ୍ତି।